କାଳିଆ ଦୁଆରେ କୁନି ଭକ୍ତ ସିଏ ମଣିଷ ନୁହେଁ ପଶୁଟିଏ ହେଲେ କାଳିଆ ଆଶ୍ରିତ ପ୍ରାଣୀଟିଏ ସେବାୟତଙ୍କର ଭାରି ପ୍ରିୟ କାଳିଆ ଦୁଆରେ ନୀତି ତାର ଖେଳକୁଦ ଆଉ କାଳିଆର ପ୍ରସାଦ ତାର ଭାରି ପ୍ରିୟ ସେବାୟତଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କର ସେ ପ୍ରିୟ ପ୍ରତ୍ୟେକ ଦିନ ସକାଳୁ ଚାଲିଆସେ ସିଂହଦ୍ୱାର ଭିଡ଼କୁ ଖାତିର ନଥାଏ ସିଧା ଚାଲିଯାଏ ପତିତ ପାବନଙ୍କ ପାଖକୁ ସେବାୟତ ବଢ଼େଇ ଦିଅନ୍ତି ଭୋଗ କଦଳୀଟିଏ ଓହ କି ଆନନ୍ଦ ତାର ଭାରି ଆନନ୍ଦରେ ସେ ଖାଇଚାଲେ ହଁ ଆଜ୍ଞା ସେ ମାଙ୍କଡ଼ଟିଏ ସିଂହଦ୍ୱାର ତାର ଘର ସେଇଠି ଘଣ୍ଟା ଘଣ୍ଟା ବିତାଏ ସେଇଠି ଖେଳକୁଦ କରେ ସମସ୍ତଙ୍କ ସାଙ୍ଗରେ ତାର ବନ୍ଧୁତା ସେ ଦିନେ ନ ଆସିଲେ ସେବାୟତମାନେ ବି ଖୋଜନ୍ତି ଦେଖୁନାହାନ୍ତି କେଡ଼େ ବହପ ତାର ଡର ଭୟ ନାହିଁ ସେବାୟତଙ୍କ ଓଠରେ ଓଠ ମିଶାଇ ଦେଉଛି କାଳିଆ ଦୁଆରେ ତ ସଭିଏଁ ଏକାକାର ମନୁଷ୍ୟ ହେଉ କି ମାଙ୍କଡ଼ ଅବା ବିଲେଇ ବା ପାରା ସଭିଏଁ ସେଠି ସୁରକ୍ଷିତ ଏତେ ଏତେ ଭକ୍ତଙ୍କ ସମାଗମ ଭିତରେ ବି ଏମାନେ ଏଠି ଘଣ୍ଟା ଘଣ୍ଟା ବିତେଇଥାନ୍ତି ଆଉ ପ୍ରତ୍ୟେକ ସକାଳୁ ମଙ୍ଗଳ ଆଳତୀ ସମୟରେ ଏମାନଙ୍କୁ ଦେଖିବାକୁ ମିଳେ ସ୍ନେହ ଭାବ ପ୍ରେମର ନିଦର୍ଶନ କଳା ଠାକୁରଙ୍କ ପାଖରେ ଡର ବା କାହାକୁ ସିଂହଦ୍ୱାରେ ଏସବୁ ଦୃଶ୍ୟ ଦେଖିଲେ ଭାରି ଆନନ୍ଦ ଲାଗେ ଆଉ ପାଟିରୁ ବାହାରି ଆସେ ଜୟ ଜଗନ୍ନାଥ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ମୁଁ ସ୍ମୃତି ଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ ତେବେ ଖୁବ୍ ଶୀଘ୍ର ଦେଖା ହେବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।